ଅପେକ୍ଷା ତମ ଗ୍ରୁପରେ ମତେ ଫାଷ୍ଟେଷ୍ଟ ଲାଗିଛି। Hey guys, welcome back to another vlog. ଭାଇ ଓନ କେମିତି ଅଛନ୍ତି? ହଉ ସମସ୍ତେ ଭଲ ଥିବେ? ସେମିତି ଭଲ ଥାନ୍ତୁ ଆଉ ଏମିତି ଗୋଟେ ଦେଖିଥାନ୍ତୁ। ଆଉ ଆମକୁ ଏଇ ଡ୍ରେସରେ ଗେଟଅପ୍ ରେ ଦେଖିକି କ'ଣ ଭାବୁଛୁ? କୁଆଡ଼େ ବୁଲିବାକୁ ଯାଉଛୁ? ଡ୍ୟାନ୍ସ ପ୍ରୋଗ୍ରାମ ଅଛି କାଲି, ଆକ୍ଚୁଆଲି ମାନେ କିଛି ଏମିତି ପ୍ଲାନିଂ ନଥିଲା। କାଲି ଜଷ୍ଟ ହଠାତ୍ ଜଣା ପଡିଲା ଯେ ଆଜି ଗୋଟେ ପ୍ରୋଗ୍ରାମଟା ଅଛି, ଗ୍ରୁପ୍ ଡ୍ୟାନ୍ସର ଅଛି, ତ କାଲି ସିଙ୍ଗଲ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା ଆଣ୍ଡ ଆମେ ତ କିଛି ପ୍ରାକ୍ଟିସ୍ କରୁନଥିଲୁ। ତାପରେ ହଉଛି ଦେଖିଲା ବେଳକୁ ଆଜି କହିଲେ କି କ'ଣ ଗ୍ରୁପ୍ ଡ୍ୟାନ୍ସ ଅଛି, ତ ଆମେ ଦୁଇ ଜଣ ଅଛୁ, ତ ଗୋଟେ ରାତି ଭିତରେ ଯାହା ଯେତିକି ଯାହା ହେଇପାରିଲା ପ୍ରାକ୍ଟିସ୍ କରୁଛୁ ଆଉ ଦେଖିବା କେମିତି କ'ଣ ପ୍ରଭୁ ପ୍ରଭୁ ଆମର ଅଛନ୍ତି, ପ୍ରଭୁ ଇଏ ହିସାବରେ କରିକି ଯିବା ଆଉ। ଆଉ ଆସ ଆଜି ଛୋଟ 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 କୁନି କୁନି ସବସ୍କ୍ରାଇବର ଦେଖି ଦିଅନ୍ତୁ ଟିକେ। ସବସ୍କ୍ରାଇବ କରିବ, ଲାଇକ୍ କରିବ, ସେୟାର କରିବ। ଏ ରେଡି ଆଉ ଆମର ଇଏ ପରି ଲୁଚି ଚିତା ପଚାରେ ବିଲକୁଲ ମିଳିବନି ୟୁଟ୍ୟୁବର ଗୋଟେ ଫ୍ୟୁଚର ୟୁଟ୍ୟୁବର ଗୋଟେ ଗୋଟେ ଲେଟ୍ କରିବନି। ମାମୁଁ ମାଇଁ ସବୁ ଏମିତି ବିଦାୟ କରୁଛନ୍ତି ଆମକୁ, ଯେମିତି କୁଆଡ଼େ ଯାଉଛୁ କୁଆଡ଼େ କିଛିଟା ହଉ। ଟାଇମ୍ ତ ହେଇଗଲାଣି, ଦୁଇଟାରେ ଷ୍ଟାର୍ଟ ହବ, ଆଜି କଲେଜ ବି ଯାଇନି, କ୍ଲାସ୍ କରିନି, ଷ୍ଟାର୍ଟିଂ କାଲି କରିକି ଟୋଟାଲ ରାତିରେ ନିଦ ହେଲାନି, ଏଇଭଳିଆ ପେନ୍ ହେଲା, ଗୋଟେ ଦିନ ପ୍ରାକ୍ଟିସ୍ ନାହିଁ ବିଲକୁଲ। ଗୋଟେ ଦିନ ପ୍ରାକ୍ଟିସ୍ ଯାହା ହବ ଗୋଟେ ଦିନ ପ୍ରାକ୍ଟିସ୍ରେ ହଉ, ବେଶୀ ଲମ୍ବା କରିବାନି ଭିଡ଼ିଓ। ଗାଇସ୍ ଫାଇନାଲି କଲେଜ ପାଖାପାଖି, ପିଲା ଏଇଠି ଆସ ରେ, ଚାଲ ପିଲା ସବୁ ଏଇଠି ଆମର ରେଡ଼ି ହେଲା, ରେଡ଼ି ଚାଲ ସବୁ ହ୍ୱାଇଟ୍ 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 ସବୁ ୱାଇଟ୍ ୱାଇଟ୍। କିନ୍ତୁ ଆମ ଗ୍ରୁପ୍ ଅଲଗା, ଟ୍ୱିନ୍ ଜୋନ୍ ଗ୍ରୁପ୍। ଜାଣ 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 ଏଥର ଟ୍ୱିନ୍ ଜୋନ୍ଙ୍କ ବ୍ଲଗ୍ରେ ମୁଁ ଏଥର ବ୍ଲଗିଂ କରିବି, ତ ଟ୍ୱିନ୍ ଜୋନ୍ ପଳେଇଲେ ତାଙ୍କ ଚ୍ୟାନେଲ ମତେ ବିକିଦେଲେ, ତାଙ୍କ ଚ୍ୟାନେଲ ମତେ ବିକିଦେଲେ ନା କ'ଣ ମତେ ବିକିଦେଲେ କେତେ ରନ୍ଧ କିତନା ଦୁ 150 ରୁପିଆ ବେଗ ଦିଏ ଲଉଡ଼େ 80,000 କେ ସୁଜ ହେ 80,000 କେ ତେରା ଘର ଯାଇଙ୍ଗା ଇସମେ ତେରା ଘର ଇସମେ ଚଲେ ଯାଇଙ୍ଗା ପୁରା 900 କା ସବସ୍କ୍ରାଇବର ଆଡି ଭାଇ ପୁରା ଜଳୁଛନ୍ତି ଆଜି ପୁରା ଟ୍ୱିନ୍ ଜୋନ୍ ଘାଣ୍ଟିବେ ଆଉ ତମେ ଦି ଜଣ ଯୋଉଭଳିଆ ଘାଣ୍ଟିବ ଆମେ ସେମିତି ଘାଣ୍ଟିପାରିବା କି? ତମେ ନିଜେ କହୁନୁ ଭଗବାନ। ଫାଇନାଲ ଗାଇଜ ଆସିକି ଅଡିଟୋରିୟମ ଭିତରେ ବସିଲୁଣି, ଆଉ ପଛରେ ଆଉ ଦେଖିପାରୁଥିବେ କ୍ଲାସ କ୍ଲାସମେଟ୍, ପଛରେ ଏପଟେ କ୍ଲାସମେଟ୍, ସେପଟେ କ୍ଲାସମେଟ୍, ଅଲଗା ପ୍ରକାର ଭିଡ଼ିଓ ସାରିଲାଣି। ଆଉ କିଛି ସମୟ, ଆଉ କିଛି ସମୟର ୱେଟିଂ, ତାପରେ ଦେଖାଯାଉ କ'ଣ ହେଉଛି। ଛାତି ପୁରା ଧଡ଼କିଂ ଧଡ଼କିଂ ଇନ୍, ଦେଖିବା କ'ଣ ହେଉଛି। ଦର ତ ଅଲଗା ରେଟ୍ ଲାଗୁଛି, ସେଟା କେମିତି ଲାଗୁଛି? ଦର ତ ଲାଗୁଛି, ଦର ନର୍ଭସ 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 ଦର କିଏ ଆଗେ ଜିତେ, ଦର କିଏ ଆଗେ ଜିତେ ବାସ।
this moment he knew. He fucked up. Thank you.
without price, first price without price, goes to Mechanical Gang. Second position goes to Lady Dance. Third position goes to Legendary Group. Legendary Group, last group. By the way, the whole crowd thinks of me as a Bayan Jaldi. Group dance is not all about two dancers. Group dance means it should be at least actually four possible. ମାନେ କେଉଁ ଷ୍ଟେପ୍ଟା ମୁଁ ନ କରିଥିଲି ଷ୍ଟେପ୍ ଗୁଡ଼ା ଭଲ ଥିଲା ସେ କାଟିଲାଣି ସାର୍ ସେ ଦୁଇ ଜଣ ଦେଖିବାରେ ମୁଁ କାଟିଦେଇଥିଲି ଆଉ ସବୁ ଚାରି ପାଞ୍ଚ ଜଣ ନାଚୁଛନ୍ତି ମୁଁ ସେଥିପାଇଁ କଥା କାଟିଥିଲି ଆରେ ଶୁଣୁ ସେ ଫାଡ଼ା ଭଳି ସେ ନାଚିଲେ ଦେଇଗଲା ମାନେ ମନୋଜ ହାତ ଗୋଡ଼ ହଲେଇକି ମନୋଜ ଏମିତି ଏଣ୍ଟରଟେନମେଣ୍ଟ କରିକି ଖାଲି ଭଲ ମାନେ ଟ୍ରେଣ୍ଡିଂ ଗୀତଟା ଲଗେଇଦେଇକି ଖାଲି ହାଲ ହାଲ ହେଇକି ହେଇଗଲା ଡ୍ୟାନ୍ସ ସେ ଫାଡ଼ା ଭଳିଆ ନାଚିଥିଲା ଆଉ କିଛି ପ୍ରତିଟି ଷ୍ଟେପ୍ ମାନେ ଅଲଗା ଲେବୁଲ ଥିଲା ମୁଁ ଦେଖିଛି ମୁଁ ଭଲ ଥିଲା ଅଲଗା ଅପେକ୍ଷା ଅଲଗା ଗ୍ରୁପ ଅପେକ୍ଷା ତମ ଗ୍ରୁପ ମୋତେ ଶୁଣୁ ଆମ ଡ୍ୟାନ୍ସ ଟା ଲାଗିବ ବିକଜ ରିଜନ ହଉଛି ଏଇଟା କହିବି ମାନେ ମୁଁ ସେତିକି ମାନେ ଷ୍ଟେପ୍ ଗୁଡା ସବୁ କରିଛି ସେତିକି ଷ୍ଟେପ୍ ଆମେ କରିଛୁ ତାଙ୍କର ହଉଛି ଷ୍ଟେପ୍ ଦରକାର ନାହିଁ ଡ୍ୟାନ୍ସ ଦରକାର ନାହିଁ ତାଙ୍କର ହଉଛି ଷ୍ଟେପ୍ ଦରକାର ନାହିଁ କି ଡ୍ୟାନ୍ସ ଦରକାର ନାହିଁ ଇଚ୍ଛା ହଉନି ଦେଖା ହବ ନେକ୍ସଟ ବ୍ଲଗ୍ରେ ବାଏ ବାଏ।